ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଦେଖ ପିଲାମାନେ ଆଜି ଆମେ ଆଲୋଚନା କରିବା କିଛି ଶବ୍ଦ ବିଷୟରେ କିଛି ଶବ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରିବା ଯେଉଁମାନେ କି ନିଜେ ନିଜେ ଆଡ଼ଭାର୍ବ ରୂପରେ ବ୍ୟବହୃତ ହୋଇପାରନ୍ତି ତତ୍ସହିତ ସେହି ଶବ୍ଦ ଗୁଡ଼ିକ ଶେଷରେ ଏଲୱାଇ ଯୋଗ କରାଯାଇ ମଧ୍ୟ ସେମାନଙ୍କୁ ଆଡ଼ଭାର୍ବ ରୂପରେ ବ୍ୟବହାର କରାଯାଏ ଦେଖ ସେ ଶବ୍ଦଟି ଆଡ଼ଭର୍ଭ ରୂପରେ ବ୍ୟବହୃତ ହୋଇପାରେ ଏବଂ ସେ ଶବ୍ଦରେ ଏଲୱଆଇ ଯୋଗ କରି ମଧ୍ୟ ଆଭର୍ଭ ବି ହୋଇପାରେ କିନ୍ତୁ ସେ ଶବ୍ଦ ଦୁଇଟିର ଅର୍ଥଗତ ପାର୍ଥକ୍ୟ ଦେଖାଯାଏ ଆସ ସେହିପରି କିଛି ଶବ୍ଦକୁ ଆମେ ନେବା ଏବଂ ସେମାନଙ୍କ ବିଷୟରେ ଜାଣିବା ଦେଖ ପିଲାମାନେ ପ୍ରଥମ ଶବ୍ଦ ଦୁଇଟି ହେଲା ହାର୍ଡ଼ ଏବଂ ହାର୍ଡ଼ଲି ଦେଖ ଦୁଇଟି ଯାକ ଶବ୍ଦ ଏଡଭାର୍ ଅଟନ୍ତି ଏଡ଼ଭର୍ ରୂପରେ ବ୍ୟବହୃତ ହୋଇପାରନ୍ତି କିନ୍ତୁ ହାର୍ଡ଼ ଶବ୍ଦର ଅର୍ଥ କଠିନ ହେଇଗଲା ଏବଂ ହାର୍ଡ଼ଲି ଶବ୍ଦର ଅର୍ଥ ପ୍ରାୟ ନୁହେଁ ଉଦାହରଣକୁ ଦେଖ ହାର୍ଡ଼ ଶବ୍ଦର ଉଦାହରଣ ହି ୱାର୍କସ୍ ହାର୍ଡ଼ ସେ କଠିନ ପରିଶ୍ରମ କରେ ୱାର୍କ ହାର୍ଡ଼ ଏହି ହାର୍ଡ଼ ଶବ୍ଦଟି ୱାର୍କ ଏକ ଭାର୍ ତାକୁ ମଡ଼ିଫାଇ କରୁଛି ତେଣୁ ହାର୍ଡ ଶବ୍ଦଟି ଗୋଟେ ହେଲା ଦ୍ୱିତୀୟ ଶବ୍ଦ ହେଲା ହାର୍ଡଲି ହାର୍ଡଲି ମାନେ ପ୍ରାୟ ନୁହେଁ ହି ହାର୍ଡଲି ସେ ପ୍ରାୟ କାମ କରେ ନାହିଁ ହାର୍ଡଲି ହାର୍ଡଲି ଶବ୍ଦଟି ମଧ୍ୟ ଏକ ଏଡ଼ଭର୍ଭ ସିଏ ୱାର୍କ ଏଇ ଯେଉଁ ଭାର୍ବଟି ରହିଛି ତାକୁ ମଡ଼ିଫାଇ କରୁଛି ତମେ ଜାଣିପାରୁଥିବ କିପରି ଅର୍ଥଗତ ପାର୍ଥକ୍ୟ ଦେଖାଯାଉଛି দিন বরক দেখ নিয় এবং নিয়লি নিয় অর্থ হচ্ছু ক্লোজ বাই এবং নিয়লি অর্থ হোচু অলমোস্ট বা প্রায় সে উদাহরণ দেখা প্রথম উদাহরণটি হল ফ্রেন্ডস লিভস নিয় মাই ফ্রেন্ড লিভস নিয় অর্থ হল মো বন্ধু পাখাপাখি পাখি রুহতি মো বন্ধু পাখা পাখি রুহীতি ନିଅରଲିର ଅର୍ଥ ହେଲା ଅଲମୋଷ୍ଟ ବା ପ୍ରାୟ ଉଦାହରଣଟି ହେଲା ନିଅର୍ଲି ଅଲ୍ ମାଇ ଫ୍ରେଣ୍ଡସ୍ କେମ ହିୟର୍ ମୋର ପ୍ରାୟ ସମସ୍ତ ବନ୍ଧୁ ଆସିଥିଲେ ଏଠାକୁ ଆସିଥିଲେ ମୋର ପ୍ରାୟ ସବୁ ବନ୍ଧୁ ଏଠାକୁ ଆସିଥିଲେ ନିୟର୍ଲି ଶବ୍ଦର ଅର୍ଥ ବୁଝିବ ପିଲାମାନେ ନିୟର୍ଲି ଶବ୍ଦର ଅର୍ଥ ହେଲା ପ୍ରାୟ ନଟ୍ କମ୍ପ୍ଲିଟଲି ପୁରାପୁରୀ ନୁହଁନ୍ତି ନିୟର୍ଲି ଅଲ୍ ମାଇ ଫ୍ରେଣ୍ଡସ୍ କେମ୍ ହିୟର୍ ପ୍ରାୟ ମୋର ସବୁ ସାଙ୍ଗ ଆସିଥିଲେ ତା ଅର୍ଥ ନୁହେଁ ଯେ ସମସ୍ତ ସାଙ୍ଗ ଯେତେ ସାଙ୍ଗ ସବୁ ଆସିଥିଲେ ପାଖାପାଖି ସମସ୍ତେ ଆସିଥିଲେ ତୃତୀୟ ଉଦାହରଣକୁ ଦେଖିବା ତୃତୀୟ ଶବ୍ଦ ଯୋଡ଼ି ହେଲା ହାଇ ଏବଂ ହାଇଲି ହାଇ ଏବଂ ହାଇଲି ହାଇ ଶବ୍ଦର ତୁଚୁ ଏବଭ୍ ଗ୍ରାଉଣ୍ଡ ଉଚ୍ଚ এবং হাইলি শব্দ এক ভেরি গ্রেটলি আস উদাহরণ কু দেখা হি থ্রিউ দি বল হি থ্রি উ সে ফোপাড়া হি থ্রি উল হাই ইন্টু দি এয়ার এটি দেখ হাই শব্দ কাহ কু মডিফাই না ভার্ভ থ্রিউ কু মডিফাই করছি হাই দি হাইলি অর্থ হল একট্রিমলি ভেরি বা গ্রেটলি দেখ উদাহরণটি দেখ পিপুল এস্টিম হিম হাইলি পিপুল এস্টিম হিম হাইলি তা ওড়িয়া হল লোক তা বহ করতে লোক তা বহ করতে আস দেখ পরবর্তী শব্দ হলে লেট এবং লেটলি লেট বিলম্ব ଲେଟ୍ଲି ନିକଟ ଅତୀତ ଲେଟଲିର ଅର୍ଥ ନିକଟ ଅତୀତ ବା ଅଳ୍ପ ସମୟ ପୂର୍ବରୁ ପ୍ରଥମ ଉଦାହରଣଟି ହେଲା ଦି ଟ୍ରେନ୍ ଏରାଇଭ୍ଡ ଲେଟ୍ ଦି ଟ୍ରେନ୍ ଏରାଇଭ୍ଡ ଲେଟ୍ ଏ ବାକ୍ୟର ଏରାଇଭ୍ ହେଲା ଭାର୍ଭ ସେ ଏରାଇଭ୍ କି ମୋଡ଼ିଫାଇ କରୁଛୁ କରୁଥିବା ଶବ୍ଦଟି ହେଲା ଲେଟ୍ ତେଣୁ ଲେଟ୍ ହେଲା ଏଡ଼ଭର୍ଭ ଦି ଟ୍ରେନ୍ ଏରାଇଭ୍ ଲେଟ୍ରେ ଲେଟ୍ ଆଡ଼ଭାର୍ଭ ହେଲା এই লট রফ্টর দি ইউজুয়াল টাইম আফ্টর দি ইউজুয়াল টাইম অর্থাৎ নির্দিষ্ট সময় পরে ডে এই অর্থরে পরবর্তী শব্দটি হলি লেটলি লেটলি তার অর্থ হল ইন দ রিসেন্ট পাস্ট ইন দিসেট পাষ্ট উদাহরণটি হল হ্যাভ ইউ বি

সেটেন্সরে ব্যবহৃত হুয়ে কন বর্তমানের পূর্ণ হয়ে্যু ব্যক্ত করা বর্তমান পূর্ণ হয়ে্যু ব্যক্ত করা তুমি টেনসর প্রেজেন্ট পারফেক্ট বিষয়ে কামটা আগু হয়ে মাত্র তার প্রভাব বর্তমান পর্যন্ত রইচি পরবর্তী শব্দদ হলে ক্লিন এবং ক্লিনলি ক্লিন ସମ୍ପୂର୍ଣ୍ଣ ରୂପେ କ୍ଲିନ୍ ଅର୍ଥ ହେଲା ସମ୍ପୂର୍ଣ୍ଣ ରୂପେ ବା ସମଥି ଏବଂ କ୍ଲିନ୍ଲି ଅର୍ଥ ଇନ୍ ଏ କ୍ଲିନ୍ ମ୍ୟାନ ଅର୍ଥ ସ୍ୱଚ୍ଛତାର ସହିତ ପ୍ରଥମ ଉଦାହରଣଟିକୁ ଦେଖ କ୍ଲିନ୍ ଉପରେ ଆଇ କ୍ଲିନ୍ ଫର୍ ଗଟ୍ ଏଭ୍ରିଥିଙ୍ଗ ଆଇ ହ୍ୟାଡ୍ ପ୍ରିପେୟାର୍ଡ ଆଇ କ୍ଲିନ୍ ଫର୍ଗଟ ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲି ଆଇ କ୍ଲିନ୍ ଫର୍ଗଟ୍ ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲିଗଲି ଏଭ୍ରିଥିଙ୍ଗ ଆଇ ହ୍ୟାଡ଼ ପ୍ରିପେୟାର୍ଡ଼ ମୁଁ ଯାହା ସବୁ ପ୍ରସ୍ତୁତ କରିଥିଲି ତାହା ସମ୍ପୂର୍ଣ୍ଣ ରୂପେ ଭୁଲିଗଲି ମୁଁ ଯାହା ପ୍ରସ୍ତୁତ ହେଇଥିଲି ସମ୍ପୂର୍ଣ୍ଣ ରୂପେ ଭୁଲିଗଲି ଓଡ଼ିଆରେ ଆମେ କହିନି ନା ପିଲାମାନେ ଏ କହି ନା ମୁଁ ପୁରାପୁରୀ ଭୁଲିଗଲି ଠିକ ସେ କ୍ଲିନ୍ ଫର୍ଗଟ ଅର୍ଥ ହେଉଛି ପୁରାପୁରୀ ଭୁଲିଗଲି ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ଲି ଉପରେ ଉଦାହରଣଟି ହେଲା ଦି ଗେମ୍ ହ୍ୟାଡ଼୍ ବିନ୍ କ୍ଲିନ୍ଲି ଫଟ୍ ଦି ଗେମ୍ ହ୍ୟାଡ଼୍ ବିନ୍ କ୍ଲିନ୍ଲି ଫଟ୍ ଗେମ୍ ହେଲା ଖେଳ ଖେଳଟାକୁ ଠିକ କ୍ଲିନ୍ଲି କ୍ଲିନ୍ଲି ମାନେ ସ୍ୱଚ୍ଛତାର ସହିତ ଲଢ଼ାଗଲା ଅର୍ଥାତ୍ ଦୁଇ ଦଳ ଯାକ ସ୍ୱଚ୍ଛତାର ସହିତ ଖେଳିଲେ ସେ ସେ ଭିତରେ କୌଣସି ଗଲତି ନଥିଲା ଅର୍ଥାତ ଖେଳ ମଧ୍ୟରେ କୌଣସି ଅସତ୍ ଉପାୟ ଅବଲମ୍ବନ କରାଯାଇନଥିଲା ଠିକ୍ ଢଙ୍ଗରେ ଇମାନଦାରି ସେ ଯେଟାକୁ ଆମେ ହିନ୍ଦୀରେ କହିବେ ଇମାନଦାରି ସେ ପର ଶବ୍ଦ ଦୟ ହେଲା ମୋଷ୍ଟ ଏବଂ ମୋଷ୍ଟଲି ମୋଷ୍ଟ ସବୁଠାରୁ ଅଧିକ ସୁପରଲେଟିଭ୍ ଡିଗ୍ରୀଟା ଜାଣିଥିବ ତୁମେ ମୋଷ୍ଟଲି ଅର୍ଥ ହେଉଛ ଅଧିକାଂଶ ଭାଗ ବା ମୁଖ୍ୟତଃ ଅଧିକାଂଶ ଭାଗ ବା ମୁଖ୍ୟତଃ ଉଦାହରଣ ଦେଖ ହି ଇଜ୍ ଦ ମୋଷ୍ଟ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଫ୍ ଅଲ୍ ହି ଇଜ୍ ଦ ମୋଷ୍ଟ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ଅଫ୍ ଅଲ୍ ସେ ସମସ୍ତଙ୍କ ଭିତରେ ସବୁଠାରୁ ବୁଦ୍ଧିମାନ ଛାତ୍ର ଅଟେ ଦ୍ୱିତୀୟ ଉଦାହରଣ ମୋଷ୍ଟଲି ଉପରେ ଏଇ ଘର ଗୁଡ଼ିକ ପ୍ରଧାନତଃ ଇଟା ବା ପଥରରେ ତିଆରି ହୋଇଛି ଆସ ଆଉ ଦୁଇଟି ଶବ୍ଦକୁ ଦେଖିବା ଗୋଟିଏ ହେଲା ଜଷ୍ଟ ଏବଂ ଅନ୍ୟଟି ହେଲା ଜଷ୍ଟଲିଷ୍ଟର ଅର୍ଥ ହେଉଛି ଏ ଭେରି ସର୍ଟ ଟାଇମ୍ ଏଇ ଅଳ୍ପ ସମୟ ପୂର୍ବରୁ ଏବଂ ଜଷ୍ଟଲିର ଅର୍ଥ ହେଉଛୁ ଯଥାର୍ଥରେ ଉଦାହରଣ ଦେଖିବା ଆଇ ହ୍ୟାଭ୍ ଜଷ୍ଟ ସିନ୍ ହିମ୍ ମୁଁ ଏଇ ସଙ୍ଗେ ସଙ୍ଗେ ତାକୁ ଦେଖୁଛି ଆଇ ହ୍ୟାଭ୍ ଜଷ୍ଟ ସିନ୍ ହିମ୍ ମୁଁ ଏଇ ସଙ୍ଗେ ସଙ୍ଗେ ତାକୁ ଦେଖିଛି ଏ ଭେରି ସର୍ଟ ଟାଇମ୍ ଅଳ୍ପ ସମୟ ପୂର୍ବେ ସାଙ୍ଗେ ଦେଖିଛି ତାକୁ ଏହିପରି ଆମେ କହି ଜଷ୍ଟର ଜଷ୍ଟଲି ଅର୍ଥ ହେଉଛୁ ଯଥାର୍ଥରେ ହି ୱାଜ୍ ଜଷ୍ଟଲି ପନିଷ୍ଟ ହି ୱାଜ୍ ଜଷ୍ଟଲି ପନିଷ୍ଟ ଜଷ୍ଟଲିର ଅର୍ଥ ହେଉଛୁ ରାଇଟଲି ତାକୁ ଯଥାର୍ଥରେ ଦଣ୍ଡ ଦିଆଗଲା ହି ୱାଜ୍ ଜଷ୍ଟଲି ପନିଷ୍ଡ୍ ତାକୁ ଯଥାର୍ଥରେ ଦଣ୍ଡ ଦିଆଗଲା ଶେଷରେ ଦେଖିବା ଗୁଡ଼୍ ଏବଂ ୱେଲ ଏହି ଶବ୍ଦ ଦୁଇଟି ବିଷୟରେ ଜାଣିବା ଏ ଦୁଇଟି ଶବ୍ଦର ଅର୍ଥ ଏକା ଭଲ ଗୁଡ଼ର କମ୍ପେରେଟିଭ୍ ଡିଗ୍ରୀ ବେଟର୍ ଏବଂ ସୁପରଲେଟିଭ୍ ଡିଗ୍ରୀ ବେଷ୍ଟ ୱେଲ୍ର ମଧ୍ୟ କମ୍ପେରେଟିଭ୍ ଡିଗ୍ରୀ ବେଟର୍ ଏବଂ ସୁପରଲେଟିଭ୍ ଡିଗ୍ରୀ ହେଲା ବେଷ୍ଟ ଏଇଠି ଗୋଟେ କଥା ମନେ ରଖିବ গুড ইজে গুড়া হ'ব গোটেই বিচেষণ পদ এণ্ড ৱেল ইজভাৰ্ভ ৱেল তাৰ ক্ৰিয়া বিচেষণ অৰ্থাৎ গুড কু আমি ব্যৱহাৰ কৰো ৱেল কু এডভাৰ্ভ ৰূপে ব্যৱহাৰ কৰো উদাহৰণ কু দেখিব মাধুৰী ইজ এ গুডৰ মাধুৰী ইভ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହୃତ ହୋଇଛି କାରଣ ଏଇ ଗୁଡ଼ ଶବ୍ଦ ଡାନ୍ସର୍ ଡାନସର ଏକ ଗୋଟେ ନାଉନ୍ ଏକ ବିଶେଷ ପଦ ଏଇ ଡାନସର ଶବ୍ଦକୁ କ୍ୱାଲିଫାଇ କରୁଛି ଗୁଡ଼୍ ତେଣୁ ଗୁଡ଼୍ ହେଲା ଏକ ଆଡ଼ଜେକ୍ଟିଭ ପରବର୍ତ୍ତୀ ଉଦାହରଣକୁ ଦେଖ ମାଧୁରୀ ଡାନ୍ସେସ୍ ୱେଲ ମାଧୁରୀ ଡାନ୍ସେସ୍ ୱେଲ ଏଠି ୱେଲ ହେଲା ଏକ ଏଡ଼ଭର୍ଭ କାରଣ এই ডানচেছ যি লেখা হেৰি ইয়ে ভাৰ্ভ ইফাই কৰি কথা মনে ৰখ পিলা মানে যে ৱেল শব্দ টি এডেক্টিভ ৰূপে ব্যৱহাৰ কৰা যায় আমি সাধাৰণতে কওঁ ৱেল আই এম ৱেল এইপৰি শব্দৰ অৰ্থ ইন গুড হেল্থ ৱেল শব্দৰ অৰ্থ ইন গুড হেল্থ আই এম ৱেলৰ অৰ্থ হ' আই এম ইন গুড হেল্থ হি ইজ ৱেলৰ অৰ্থ হ'জ ইন গুড হেল্থ পিলা মানে দেখ এই বিষয়টি বহুত বড় অলপ অলপ কৰি পঢ়া যায় লাগিব কিন্তু তুমি সবু বিষয়ক বুজি বুজি চল ঠিক ৰূপে বুজ এইটা হেৰি মছ আজি এতিকি ৰ বহুত বহুত ধন্যবাদ